ସିଂ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଦର୍ଶ ବିଦ୍ୟାଳୟ ପାଇଁ ଆମର ମୟୂରଭଞ୍ଜର ପାର୍ଟ ଟାଇମ୍ ଟିଚର୍ ରିକ୍ରୁଟମେଣ୍ଟ ଆସିଯାଇଛି। ଆପ୍ଲାଏ ମୋଡ଼ ରହିବ ଆପଣଙ୍କର ଅଫଲାଇନ୍। କମ୍ପାନୀ ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ମୟୂରଭଞ୍ଜ ପାର୍ଟ ଟାଇମ୍ ଟିଚର୍। ସାଲାରୀ ରହିଛି PGTR 25,000 ଟଙ୍କାରୁ 30,000 ପର୍ ମନ୍ଥ ରହିବ। DGT 20,000ରୁ 25,000 ରହିବ ପର୍ ମନ୍ଥ। ସାଲାରୀଟା କ୍ୱାଲିଫିକେସନ୍ ରହିଛି PGT ଇଣ୍ଟିଗ୍ରେଟ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଅର୍ ମାଷ୍ଟର ଡିଗ୍ରୀ ୱିଥ୍ ଆଟଲିଷ୍ଟ 50% ମାର୍କ ହୋଇଥିବା ଆବଶ୍ୟକ ଏବଂ 45% ଫର୍ SC ST ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ SC BC ତାଙ୍କର 45 ମାର୍କ ହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଟିଚିଂ ଓଡ଼ିଆ ଆଣ୍ଡ ଇଂଲିଶ TGT ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟସ୍ ସାଇନ୍ସ ୱିଥ୍ ଆଟଲିଷ୍ଟ 50 ମାର୍କ ଏବଂ 45 ପାଇଁ SC ST ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ 45 ମାର୍କ ହେଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ମିନିମମ୍ 18, ମ୍ୟାକ୍ସିମମ୍ ହେଉଛି 65 ବର୍ଷ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 31 ମାର୍ଚ୍ଚ 2024। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍। ଜବ୍ ଟାଇପ୍ ରହିବ ଆପଣଙ୍କର କଣ୍ଟ୍ରାକ୍ଟରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି ଯଦି ଆପ୍ଲାଏ କରିନିଅନ୍ତୁ। ପୋଷ୍ଟ ନେମ୍ ଗୁଡ଼ା ହେଉଛି PGT ଇଂଲିଶ ଟିଚର୍ ରହିବ, PGT ମ୍ୟାଥମେଟିକ୍ସ ଟିଚର୍, PGT ଫିଜିକ୍ସ, PGT କେମେଷ୍ଟ୍ରି ଟିଚର୍, ବାୟୋଲୋଜି, ଇକୋନୋମିକ୍ସ, କମର୍ସ ଏବଂ କମ୍ପ୍ୟୁଟର ସାଇନ୍ସ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ ପାଇଁ ଟିଚର୍ ଆବଶ୍ୟକତା ପଡ଼ୁଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ ସେମାନେ ଆପ୍ଲାଏ କରିନିଅନ୍ତୁ। ନର୍ମାଲ୍ ଆମର ନର୍ମାଲ୍ ପାଇଁ ହେଉଛି 25,000, ହାର୍ଡ଼ ବା ଭେରି ହାର୍ଡ଼ ପାଇଁ ଆମର 30,000, ନର୍ମାଲ୍ ପାଇଁ 20,000 ଆଉ ହାର୍ଡ଼ ଆଉ ଭେରି ହାର୍ଡ଼ ପାଇଁ ହେଉଛି ଆମର 25,000 ସାଲାରୀ ରହିବ। ଲାଷ୍ଟ ଡେଟ୍ ଅଫ୍ ଦି ଅଫଲାଇନ୍ ହେଉଛି 30 ମାର୍ଚ୍ଚ 2024 ସୁଦ୍ଧା ଆପଣ ଆପ୍ଲାଏ କରିନିଅନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ହେବ 10 ଏପ୍ରିଲ 2024। ଆଉ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିହେବ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇଟା ଲେଖା ହେଇଛି ଅଫିସିଆଲ୍ ନୋଟିଫିକେସନ୍ PDF ମଧ୍ୟ ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି ଏବଂ ଆପ୍ଲାଏ ଅଫଲାଇନ୍ ମୋଡ଼ ହେବ ଏବଂ ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ ହେବାର ମାନେ ଅଫିସିଆଲ୍ ୱେବସାଇଟ୍ ଯଦି ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପ୍ଲାଏ କରିନିଅନ୍ତୁ। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହାକି ଆମ ମୟୂରଭଞ୍ଜରୁ ଆମର ବାହାରି ଯାଇଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।